ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘଟିଲା ସବୁ ପନିପରିବା ମାନଙ୍କର ମହାମେଳନ। ମାନେ ସବୁ ପନିପରିବା ମିଶିଗଲେ କ'ଣ ତିଆରି ହୁଏ? ଘାଣ୍ଟ ନା? ତ ଆମ ଘରେ ଆଜି ଚାଲିଛି ଘାଣ୍ଟର ପ୍ରସ୍ତୁତି। ସେଥିପାଇଁ ଏଠି ସିଝା ମଟର ଆଉ ନଡ଼ିଆକୁ ଆମେ କାଟିକି ରଖିଦେଇଛୁ। ଏହାପରେ ଆଗକୁ ଆସୁଛି କୁମାର ପୂର୍ଣ୍ଣିମା। ଏବେଠୁ ଆମ ଘରେ ପ୍ରସ୍ତୁତି ଆରମ୍ଭ ହେଲାଣି। କାଗଜ ଫୁଲକୁ ୟୁଟ୍ୟୁବରେ ଦେଖିକି ଆମ ମ୍ୟାଡ଼ାମ୍ ବସି କାଟୁଛନ୍ତି। ମୁଁ କହିଲି, ଦେଖେଇଲୁ ଗୋଟେ ଗୋଟେ କ'ଣ ସବୁ କାଟିଛୁ। ଲୋ ବାବା, ଯାହା ତ କାଟିଛି ଜଣା ପଡ଼ୁଛି। ହଁ ତ, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ସେଇଟା ନିହାତି କମେଣ୍ଟରେ କହିବେ। ସେତେଟା ବି ଭଲ ହେଇନି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ୟୁଟ୍ୟୁବରୁ ଦେଖିକି କରୁଛୁ, ଆଉ କେତେ ବି ଭଲ ହେଇପାରିଥାନ୍ତା? ତାପରେ ଆମେ ଲାଗି ପଡ଼ିଲୁ ଘାଣ୍ଟର ପ୍ରସ୍ତୁତିରେ। ତାପରେ ତେଲ, ପିଆଜ, ସେଥିରେ କିଛି ବାଟଣ, ଟମାଟୋ ପକାଇ ଭଲିକି ମସଲାକୁ ଆମେ କଷିଦେଲୁ। ତାପରେ ସେଥିରେ କିଛି ପନିପରିବା ପକାଇ ତିଆରି ହେଇଗଲା ଆମର ସୁଆଦିଆ ଖଟା ମିଠା ଘାଣ୍ଟ। ବହୁତ ଟେଷ୍ଟି ହେଇଥିଲା। ଯେହେତୁ ମୁଁ ଖାଇଛି, ମୁଁ ତ କହିବି ନା। ଆମର ଟେଷ୍ଟି ହଉ କି ନ ହଉ, ମୋତେ ତ ଟେଷ୍ଟି କହିବାକୁ ପଡ଼ିବ, ନହେଲେ ରୋଷେଇଆ ଆମର ରାଗିଯିବେ ଆଉ ସେ କେବେ ରାନ୍ଧିବେନି। ତାପରେ ଖାଲି ଘାଣ୍ଟ ଖାଇଲେ ଭଲ ଲାଗିବନି, ସେଥିପାଇଁ ଆମେ ଚାଲିଲୁ କଖାରୁ ପତ୍ର ଆଣିବା ପାଇଁ। କଖାରୁ ପତ୍ର ବରା ବି ବହୁତ ଟେଷ୍ଟି ଲାଗେ। ସେଥିପାଇଁ କଅଁଳିଆ କଅଁଳିଆ କଖାରୁ ପତ୍ରକୁ ଭଲସେ ତୋଳି ଆଣିଲି। ତାପରେ ଯେହେତୁ ଅଛି କୁଆଁର ପୁନେଇର ଦ୍ୱିତୀୟ ଦିନ ଥିଲା, ଆମେ ଚାଲିଲୁ ଚଉରାରେ ଫୁଲ ଥୋପେଇବା ପାଇଁ। ବହୁତ ସୁନ୍ଦର ଫୁଲ ଥୋପେଇଥିଲୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି କମେଣ୍ଟରେ କହିବେ। ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଥିଲା, କାରଣ ପ୍ରଥମ ଦିନର ପବନଟା ଆମକୁ ହଇରାଣ କରିଦେଇଥିଲା। ଏଥର ତ ପବନ ନାହିଁ, ବହୁତ ଭଲସେ ଆମେ ପକାଇ ପାରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। କେହି ତ କରୁନାହାନ୍ତି। ରହୁଛି, ଜୟ ଜଗନ୍ନାଥ।